22 ମାସ ସରିଲା ପରେ ଡାହାଣ ପଟକୁ ଯୋଉ ଦିଟା ସିଂହ ବସନ୍ତି, ସେଇ ସିଂହ କୁହାଯାଏ। ସେଇ ସିଂହ ରାତିରେ ଜୀବନ୍ତ ହୋଇକି ଅବଢା ଖାଆନ୍ତି। ସେ ବ୍ରହ୍ମ ଜିନିଷଟା କଣ? ନବକଳର ହେଲା ବେଳେ ପରିବର୍ତ୍ତନ ବେଳେ ଆମେ ବ୍ରହ୍ମ ପଦାର୍ଥ ମାନେ ଆମର ବଡ ବୈଦିଷ୍ଟ ମାନେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରନ୍ତି ସେତେବେଳେ ବ୍ରହ୍ମଙ୍କ ଉପରେ ଚନ୍ଦନ ତୁଳସୀ ଫୁଲ ଅର୍ପଣ କରନ୍ତି। ଆଉ 19 ବର୍ଷ ପରେ ଯେତେବେଳେ ସେ ବ୍ରହ୍ମ ପରିବର୍ତ୍ତନ ବେଳେ ସେଇ ଚନ୍ଦନ ସେଇ ଫୁଲ ଆଉ ତୁଳସୀ ଏକ୍ଜାକ୍ଟଲି ସେମ୍ ସତେଜ ଥାଏ। ତ ତାର ମହତ୍ଵ ଜାଣିବାତେ ବ୍ରହ୍ମ କଣ? ବ୍ରହ୍ମ ହେଲା 33 କୋଟି ଦେବାଦେବୀ ଆଉ 56 କୋଟି ପ୍ରାଣୀକୁ ନେଇକି ବ୍ରହ୍ମ। ସମସ୍ତ ଆମ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି। କିନ୍ତୁ ଜଗନ୍ନାଥଙ୍କ ଭିତରେ ପରମ ବ୍ରହ୍ମ। ରତ୍ନ ଭଣ୍ଡାରର ସୁରକ୍ଷା ସ୍ୱୟଂ ଭଗବାନ ଲୋକନାଥ ପୁରୀ ଲୋକନାଥ ସିଏ ହେଲା ରତ୍ନ ଭଣ୍ଡାରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଆଉ ଲୋକନାଥ ଯୋଉଠି ଅଛନ୍ତି ସାପ ବି ସେଠି ରହିଛି। ଏମିତି ବି କୁହାଯାଏ କି ଶ୍ରୀମନ୍ଦିରକୁ ଯିଏ ବି ଆସେ ତାକୁ କେବେ ନିଅଣ୍ଟ ହୁଏନି କୌଣସି ଜିନିଷ। ତ ସେଇଟା ସେ ଭାଗ ମାପଟା କାହାର? ରୋଷେଇ କରୁଥିବା ଲୋକର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଏ ମା ଲକ୍ଷ୍ମୀଙ୍କର? ସାର୍ କଳିଯୁଗ ସତରେ କଣ ଧ୍ୱଂସ ହବ? ଏଠି କୁହାଯାଏ କି ପ୍ରଭୁଙ୍କର ମାନେ ମନ୍ଦିର ଉପରେ ଯୋଉ ଚକ୍ରଟି ଅଛି ସେଟା ମାନେ ଯୋଉ ବି ଆଙ୍ଗେଲ ରୁ ଦେଖିଲେ ସେ ଚକ୍ର ହିଁ ଦେଖାଯାଏ। ସେ ରଥଯାତ୍ରା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଖାଲି ତାଙ୍କ ଭାଇ ଭଉଣୀକୁ ନେଇକି ଯାଆନ୍ତି, କାହିଁକି ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନିଅନ୍ତିନି? ନବକଳ ବେଳେ ପାତାଳି କଲା ପରେ ଆମେ ଦଇତାପତି ମାନେ ଆମେ ଯେମିତି ଆପଣଙ୍କ ଘରେ ଜଣେ ମରିଲା ପରେ ଚାଲିଗଲା ପରେ ଯେହେତୁ ଆପଣ 10 କ୍ରିୟା ପାଳନ କରନ୍ତି, ଆମେ ଦଇତାପତି ମାନେ 10 ତୁଠ କରୁ, ନଣ୍ଡା ହଉ ଇଏ ଆଜ୍ଞା ଦାନ କରୁ, କେଶ ଦାନ କରୁ। ସାର୍ ଯୋଉ ରସଗୋଲା ପଛରେ କିଛି କାରଣ ଅଛି କି? ରସଗୋଲାଟା ଓଡିଶାର ନା ବେଙ୍ଗଲର? ଜଗନ୍ନାଥ ଆଦି ଜମାନରୁ ଅଛନ୍ତି। ଆପଣଙ୍କର ସେଇ ଷ୍ଟେଟ ତ କିଛି ବର୍ଷ ହବ ହେଇଛି, ତ ଆପଣ କେମିତି କ୍ଲେମ କରିବେ ସେଟା ନିଜ ନିଜ ଇଏ ଭିତର କଥା। ଆମେ ତାହେଲେ ଗର୍ବରେ କହିବା ରସଗୋଲା ଆମର, ଆମ ଠାକୁରଙ୍କର। ଆମେ ଜାଣିଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବ୍ରାହ୍ମଣ ମାନେ ବି ପୂଜା କରନ୍ତି, ଆମେ ବି ପୂଜା କରୁ, ଦଇତାପତି ମାନେ ବି ପୂଜା କରନ୍ତି। ବଟ୍ 3 ଜଣଙ୍କ ଭିତରୁ ପ୍ରଭୁଙ୍କର ପ୍ରଥମ ସେବକ ହେଲେ ଦଇତାପତି। ଆମ ଗହଣରେ ଆଜି ସେମିତି ଜଣେ ଦଇତାପତି ଅଛନ୍ତି ଯାହାଙ୍କଠୁ ଆମେ ଜାଣିବା ଦଇତାପତି ପ୍ରକୃତରେ ବିଦ୍ୟାପତି ଆଉ ଲଳିତାଙ୍କ ବଂଶଧର, ୟା ଶବର ବିଶ୍ୱବସୁଙ୍କର ବଂଶଧର। ସାର୍ ନମସ୍କାର, ୱେଲକମ୍ ଟୁ ଦ ଶୋ। ଜୟ ଜଗନ୍ନାଥ। ଆପଣ ପ୍ରଥମ କ୍ୱେଶ୍ଚନ ହେଲା ଆପଣ ଜାଣିବାକୁ ଚାହୁଁଛନ୍ତି ଦଇତାପତି ମାନେ କାହାର ବଂଶଧର? କାହାର ବଂଶଧର? କାହିଁକି ନା ସତ କଥା କହିବାକୁ ଗଲେ ସାର୍ ମୁଁ ବି ରିସେଣ୍ଟଲି ଜାଣିଲି କି ଦଇତାପତି ମାନେ ହଉଛନ୍ତି ଶବର ବିଶ୍ୱବସୁଙ୍କ ବଂଶଧର। କିନ୍ତୁ ମୁଁ ପିଲାଦିନୁ ମାନେ ହୁଏତ ଭୁଲ ଶୁଣିଥିବି, କିନ୍ତୁ ସେଇଟା ହିଁ ଜାଣିଥିଲି କି ବିଦ୍ୟାପତି ଆଉ ଲଳିତାଙ୍କ ବଂଶଧର ହେଲେ ସେମାନେ। ଦଇତାପତି ହେଲା ଆମ ବଂଶଧର ବିଶ୍ୱବସୁଙ୍କର, ଯିଏକି ନୀଳାଞ୍ଚଳ ପର୍ବତରେ ନୀଳମାଧବଙ୍କୁ ପୂଜା କରୁଥିଲେ। କାଳକ୍ରମେ ପୂଜା କଲା ବେଳେ ଯେତେବେଳେ ରାଜା ବିଦ୍ୟାପତିଙ୍କୁ ପଠେଇଥିଲେ ଦେଖିବାକୁ କି ନୀଳମାଧବ କିଏ, ସେ ତାଙ୍କ ମହତ୍ଵ କଣ, କାହିଁକିନା ତାଙ୍କୁ ଶବର ରାଜା ବିଶ୍ୱବସୁ କାହାକୁ ଛାଡୁ ନଥିଲେ ସେଇ ଭଗବାନଙ୍କୁ ଦେଖିବାକୁ, କି ସିକ୍ରେଟ ପ୍ଲେସରେ ରଖିଥିଲେ। ତ ବିଦ୍ୟାପତି ଆସିକି ଯେହେତୁ ଦେଖିଲେ କି ଏଇଟା ସମ୍ଭବ ନୁହେଁ ନୀଳମାଧବଙ୍କ ପାଖକୁ ଯିବାକୁ, ତ କାଳକ୍ରମେ ତାଙ୍କ ଶବର ରାଜାଙ୍କର ଝିଅଙ୍କ ସାଙ୍ଗରେ ତାଙ୍କ ଭାବ ବଢିଲା। ଆଉ ସେମାନେ ସେଟା ବଢିଲା ନା ତାଙ୍କୁ ଇଣ୍ଟେନସନାଲି କରିବାକୁ ପଡିଥିଲା ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ? ସେଟା ସେ ସୂତ୍ର କିଛି ଖୋଜିଥିବେ କି ବାଟ ଖୋଜୁଥିବେ, ବଟ୍ ଆମେ ଭାବେ ଯେ ହେଇଥିଲା, ବାହାଘର ବି ହେଇଥିଲା। ବାହାଘର ହେଲା ପରେ ବିଦ୍ୟାପତି ଜିଦ୍ ଧରିଥିଲେ ଲଳିତାଙ୍କ ପାଖରେ କି ତାଙ୍କ ବାପାଙ୍କୁ କହିବାକୁ ଯେ ତାଙ୍କୁ ନେଇକି ଯିବାକୁ। ତ ଦର୍ଶନ କରିବା ଯେତେବେଳେ ଯାଇଥିଲେ, ଥର ନୀଳମାଧବଙ୍କୁ ଦର୍ଶନ କରିଥିଲେ ଶବର ରାଜା ବିଶ୍ୱବସୁଙ୍କ ସହିତ ଯାଇକି। ତାପରେ ଆସିଲା ପରେ ଆପଣ ଷ୍ଟୋରି ଜାଣିଥିବେ କି ନେକ୍ସଟ ଟାଇମ ଯେତେବେଳେ ସେ ସୋରିଷ ବୁଣିକି ଯାଇଥିଲେ ଗଲାବେଳକୁ, ଆଉ ନେକ୍ସଟ ଟାଇମ ଯେତେବେଳେ ସେ ନିଜେ ଏକା ଯାଇଥିଲେ ସେତେବେଳକୁ ଭଗବାନ ନଥିଲେ ସେଠି।
ଆଉ ସବୁ ବିଦ୍ୟାପତି ଆଉ ଲଳିତାଙ୍କ ବଂଶଧର ହେଲା ପତି ମହାପାତ୍ର ଆଚ୍ଛା ଆଉ ଶବରଙ୍କର ବଂଶଜ ହେଲା ଦଇତା ସେ ତାଙ୍କ ଭିତରେ ମାନେ କେମିତି ୱାର୍କ ଟା ମାନେ ଏଇ ଯୋଉ କାମଟା ଠାକୁରଙ୍କର ସେବାଟା କେମିତି ଡିଷ୍ଟ୍ରିବ୍ୟୁଟ ହେଇଛି? ଅଣସର ଟାଇମରେ ଆମେ ଦଇତା ଆଉ ପତି ମିଶିକି ଦିଅଙ୍କ ସେବା କରୁ। ଆଚ୍ଛା ମାନେ ଦଇତା ରେଫର୍ସ ଟୁ ଦଇତା ରେଫର୍ସ ଆମେ ଦଇତା ହେଲା ଆମେ ବଂଶ ନୀଳ ଶବର ରାଜାଙ୍କର ବଂଶଜ ପତି ଆଚ୍ଛା ହେଲା ବିଦ୍ୟାପତି। ବିଦ୍ୟାପତିଙ୍କର ବଂଶଜ ତ ଦି ଆଚ୍ଛା ଜଣ ଯେହେତୁ ମିଶିଲେ ଆଜ୍ଞା ଦଇତା ପତି ହେଲେ। ଆଚ୍ଛା ତାହେଲେ ସାର୍ ମାନେ ଏଠି ବ୍ରାହ୍ମଣଙ୍କ ରୋଲଟା କଣ ରହିଲା? ଏଇଟା ତ ଆପଣଙ୍କର ସ୍ପେସିଫାଇ ହେଇଗଲା କି ସ୍ପେଶାଲ କେସେସରେ ଯେମିତି ଆପଣଙ୍କର ଅଣସର ବେଳେ ନବକଳେବର ବେଳେ ଆପଣ ମାନେ ସେବା କଲେ, ବାକି ଟାଇମରେ ଯୋଉ ସେବାଟା ହୁଏ ଠାକୁରଙ୍କର? ବ୍ରାହ୍ମଣ ବିଦ୍ୟାପତି ହେଲେ ଏବେ ତାଙ୍କର ଯୋଉ ବଂଶଜ ଅଛନ୍ତି ପତି ମହାପାତ୍ର ସେମାନେ ହେଲେ ବ୍ରାହ୍ମଣ। ଆଚ୍ଛା ଯେହେତୁ ଲଳିତା ବ୍ରାହ୍ମଣ ଘରେ ବାହା ହେଲେ ତାଙ୍କ ଆଜ୍ଞା ବଂଶଜ ହେଲା ପତି ମହାପାତ୍ର। ପତି ଆଜ୍ଞା ମହାପାତ୍ର ଏହାର ମାନ୍ୟତା ବି ଅଛି। ଏବେ ଯୋଉ ଅନ୍ୟ ସେବକ ମାନେ ଅଛନ୍ତି ବ୍ରାହ୍ମଣ ଆଜ୍ଞା ସେବା ଆଜ୍ଞା ଯେମିତି କି ସିଂହାରୀ ସେବକ ହଉ ପୂଜା ପଣ୍ଡା ସେବକ ହଉ ଆଜ୍ଞା ଏମାନେ ସମସ୍ତେ ବିଦ୍ୟାପତି ଆଉ ଲଳିତାଙ୍କର ଅଂଶ ହବ। ଆଚ୍ଛା ତାହେଲେ ଏମାନଙ୍କୁ ସାର୍ କାହିଁକି ପ୍ରଥମ ସେବକ ବୋଲି କୁହାଯାଏ? ଜଗନ୍ନାଥ ପ୍ରଥମ ସେବକ ହେଲା ରାଜା। ଆଚ୍ଛା ରାଜା ଦିବ୍ୟ ସିଂହ ଦେବ। ରାଜା ଆଚ୍ଛା ରାଜା ହେଲା ଜଗନ୍ନାଥଙ୍କ ପ୍ରଥମ ସେବକ। ହୁଁ ଆମେ ତ ନିମିତ୍ତ ମାତ୍ର ସେବକ। ହୁଁ ହୁଁ ଆମେ ଆମେ ଜଗନ୍ନାଥଙ୍କ ଭାଇ ଆମେ ବଂଶଧର ବି ଆମେ କହୁ ଆଜ୍ଞା କାହିଁକି କିଛି ବହୁତ ଜିନିଷ ଅଛି। ହୁଁ। ତ ଯେହେତୁ ଦେଖନ୍ତୁ ଆମେ ଦିଅଙ୍କୁ ଭାବର ସିଏ ହେଲା ଭାବର ଭାବର ବିନୋଦିଆ ଠାକୁର ଆଜ୍ଞା ଭାବ ଠାକୁର। ହଁ ତାଙ୍କୁ ମନ୍ତ୍ରରେ ପୂଜା ବି କରାଯାଏ ଭାବରେ ବି ସେ ଆହୁରି ମାନେ ରେସ୍ପଣ୍ଡ କରନ୍ତି ଯେତେବେଳେ ତାଙ୍କ ସାଙ୍ଗରେ ଭାବ ବିନୋଦୀ ଭାବ ସହିତ କନେକ୍ସନ ହେଇଯାଏ ଆଜ୍ଞା ସେ ଆହୁରି କାହିଁକି ନା ଶବର ରାଜା ତ ମନ୍ତ୍ର ଆସୁନଥିଲା ନା ସେଥିରେ ବି ହୁଁ ସିଏ ଖୁସି ହେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ହୁଁ ତାଙ୍କୁ ହୁଁ ପୂଜା କରୁଥିଲେ ରହୁଥିଲେ। ହୁଁ କାଳକ୍ରମେ ଯେତେବେଳେ ବ୍ରାହ୍ମଣଙ୍କ ରୀତିନୀତି ବିଦ୍ୟାପତି ଆଉ ଲଳିତାଙ୍କର ଯେତେବେଳେ ବାହାଘର ହେଲା ତାପରେ ଯେହେତୁ ଜଗନ୍ନାଥ ସ୍ଥାପନ ହେଲେ ଆଜ୍ଞା ମନ୍ଦିରରେ ତାପରଠୁ ବ୍ରାହ୍ମଣ ମନ୍ତ୍ରରେ ପୂଜା ଆରମ୍ଭ କରିଥିଲେ। ଆଚ୍ଛା ଆଜିର ଏକ୍ସାମ୍ପଲରେ ଆଜ୍ଞା ଆପଣଙ୍କ ସପୋଜ ଦେହ ଖରାପ ହେଲା ହୁଁ ଘର ଲୋକ ମତେ ସାନ୍ତ୍ୱନା ଦେଇକି ଦେଇକି ମେଡିସିନ କାଢା ହଁ ହଁ ଦେଇକି ହଁ ମୋ ଯଦି ଖାସଟା ଭଲ ହେଇଯାଉଛି ବି ଭଲ। ହଁ ଆଉ ଯଦି ମୁଁ ଡକ୍ଟର ପାଖକୁ ଯାଉଛି ବି ଡକ୍ଟର ବି ମେଡିସିନ ଦେଇକି କି ଚେକଅପ କରି ହେଲ୍ଥ ବ୍ଲଡ ଟେଷ୍ଟ କରିକି ବି କରିଲେ ବି ଭଲ ମୋର ବି ଦେହ ଭଲ ହଁ ହେଇଯାଉଛି। ଇଟ୍ସ ଲାଇକ୍ ଏବେ ଯେମିତିକି ଆପଣ ଘର ଲୋକ ହେଲା ଶବର ରାଜା ଆଚ୍ଛା ବିଶ୍ଵବସୁ ହଁ ଆଉ ଡକ୍ଟର ହେଲେ ବିଦ୍ୟାପତି। ଆଚ୍ଛା ଆଚ୍ଛା ତ ଦି ଜଣଙ୍କ ପାଖରୁ ଭଲ ହଉଛନ୍ତି। ମାନେ ଗୋଟେ ପ୍ରୋଫେସନାଲ ଟଚ୍ ଆଉ ଗୋଟେ ହେଲା ପର୍ସନାଲ ପର୍ସନାଲ ଟଚ୍। ଟଚ୍ ଆଚ୍ଛା ଓକେ ସାର୍ ମନ୍ଦିରରେ ରାତିରେ କାହିଁକି କାହାକୁ ଅନୁମତି ନଥାଏ ରହିବା ପାଇଁକା? ମନ୍ଦିର ଶୋଧ କରାଯାଏ। ଏଇଟା ମନ୍ଦିର ହବା ପରଠୁ ହଉନଥିଲା। ଲୋକ କିଛିଟା ଆଚ୍ଛା ସେବାୟତ ମାନେ ରହୁଥିଲେ ହୁଁ ହୁଁ ମନ୍ଦିରରେ। ହୁଁ କାଳକ୍ରମେ ଯୋଉମାନେ ରହୁଥିଲେ ସେମାନେ ଫିଲ୍ କରିଲେ ଆଉ ଦେଖିଲେ ବି ହୁଁ ଯେ ମନ୍ଦିରରେ କିଛିଟା ଯେମିତିକି ପାଉଞ୍ଜିର ସାଉଣ୍ଡ ଆଚ୍ଛା ଘୁଙ୍ଗୁରୁର ସାଉଣ୍ଡ ଆସୁଛି ସ୍ମେଲ ଆସୁଛି ଚନ୍ଦନ ସ୍ମେଲ ଆସୁଛି। ଇଭେନ କିଛିଟା ସେବାୟତ ଦେବାଦେବୀଙ୍କୁ ବି ଦେଖିଛନ୍ତି ମନ୍ଦିର ଆଚ୍ଛା ଭିତରେ। ଏମିତି କୁହାଯାଏ ଆପଣ ଏବେ ବି ଲୋକ ଦେଖିଛନ୍ତି ଆପଣ ଯଦି ମନ୍ଦିରରେ ଯିବେ ଆଜ୍ଞା 22 ପାହାଚ ସରିଲା ପରେ ଡାହାଣ ପଟକୁ ଯୋଉ ଦିଟା ସିଂହ ବସନ୍ତି ସେଇ ସିଂହ କୁହାଯାଏ ସେଇ ସିଂହ ରାତିରେ ଜୀବନ୍ତ ହୋଇକି ଅବଢା ଖାଆନ୍ତି। ଆଚ୍ଛା ଆଜ୍ଞା ତ ସେଇଥିପାଇଁ କି ଯେହେତୁ ସେବେର ଲୋକମାନେ ମନ୍ଦିର ଶୋଧ ବନ୍ଦ କରିଦେଲେ ଯେହେତୁ ଦେବାଦେବୀଙ୍କୁ କିଛି ଅସୁବିଧା ନ ହଉ ସିଏ ଆରାମସେ ଆସନ୍ତୁ। ଆପଣ ଶୁଣିଥିବେ ବିଭୀଷଣ ବି ଆସନ୍ତି ଶୁଣିଛୁ ହନୁମାନ ବି ଆଜ୍ଞା ଆସନ୍ତି। ଆଜ୍ଞା ସବୁ ଦେବାଦେବୀ ଆସନ୍ତି ସମସ୍ତେ ଦକ୍ଷିଣ ଦ୍ୱାରରେ ସମୁଦ୍ରରେ ଗୋଡ ଧୋଇ ଦକ୍ଷିଣ ଦ୍ୱାରରେ ପ୍ରବେଶ କରନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଚ୍ଛା କାଳକ୍ରମେ ବହୁତ ଜିନିଷ ହେଇଛି ମନ୍ଦିରରେ ଯୋଉଟା ରାତିରେ ପ୍ରୁଭ କରେଇଛି ଯେ ଲୋକ ନଥାଇକି ବି ମନ୍ଦିର ଭିତରେ ମୁଭମେଣ୍ଟ ହେଇଛି ବୋଲି। ଆଚ୍ଛା ଫୁଲ ପଡିବା ହଉ କି ଦିଅଙ୍କ ନାକଚଣା ଓଲଟି ଯିବା ହଉ କି ତାଙ୍କର ମାଳ ତଳେ ପଡିବା ହଉ ବହୁତ କିଛି ହେଇଛି ମନ୍ଦିର ଭିତରେ। ସେଇଥିପାଇଁ କି ଭିତର ଶୋଧ କରାଯାଏ ପହଡ ପରେ ସବୁ ଲୋକଙ୍କୁ ବାହାର କରାଯାଏ। ସାର୍ ଏବେ ଆପ୍ରୋକ୍ସିମେଟଲି କେତେଟା ପରେ ମାନେ ଏଇ ରେଷ୍ଟ୍ରିକ୍ସନ ଟା ରହୁଛି?
ପହୁଡ ନର୍ମାଲ ଦିନରେ ଆପଣଙ୍କର 11:30 ରୁ 12ଟା ଭିତରେ ଭିତରେ। ଲୋକ ଆଚ୍ଛା ଖାଲି ହେଇକି 12:30 ଗୋଟେ ଭିତରେ ରହିବେ। 12:30 ଗୋଟେ ଯାଏଁ ତା ମାନେ ଅଛି ପରମିଶନ। ହଁ ପରମିଶନ ମାନେ ଯେହେତୁ ଆପଣଙ୍କୁ ମନ୍ଦିର ଗୋଟେ ଛୋଟ ଜାଗା ନା, ଆପଣ ଆଜ୍ଞା। ଯେତିକି ଦେଖୁଛନ୍ତି ଏତେ ବଡ, ହୁଁ ତାର ପେରିଫେରୀରେ ଆହୁରି ବହୁତ ସାରା ତୁଳସୀ ବନ ହଉ, କୋଇଲି ବୈକୁଣ୍ଠ କୋଇଲି ହଉ, ବୈକୁଣ୍ଠ ହଁ ବହୁତ ମନ୍ଦିର ବହୁତ ବଡ ଏରିଆ ଦେଇଛି। ଆଜ୍ଞା ଲୋକ ବାହାର କଲା ବେଳକୁ କିଏ କୋଉଠି ଟାଇମ ଥିବ, ଲାଗିଯାଏ ହଁ। ଟାଇମ ଲାଗିଯାଏ। ହୁଁ। ତ ମୋଷ୍ଟଲି ନିଶା ରାତି ଯୋଉଟା କି ଆପଣଙ୍କର 2ଟା 3ଟା, ସେଇ ରାତିଟା ମେନ୍ ଇମ୍ପୋର୍ଟାଣ୍ଟ ଥାଏ କି ଯୋଉ ଟାଇମରେ ଦେବାଦେବୀ ମାନେ ମନ୍ଦିରକୁ ଆସନ୍ତି। ଆଚ୍ଛା ନିଶା ରାତ୍ରି ଯୋଉ ଟାଇମରେ ମଣିଷ ମାନଙ୍କୁ ପୁରା ଡିପ୍ ନିଦ ହୁଏ, ସେଇ ଟାଇମରେ ହିଁ ଦେବାଦେବୀ ମାନେ ମନ୍ଦିର ଭିତରକୁ ଆସନ୍ତି ଦର୍ଶନ କରିବା। ସେଇଥିପାଇଁ ସାର୍ ସେଇ ଯୋଉ ସମୟ 3ଟା ବେଳ ସମୟଟାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ କି? 3ଟା 4ଟା ଭିତରେ ଆପଣ ନର୍ମାଲି ସେଇ ଟାଇମକୁ ଦର୍ଶନ କରିକି ସବୁ ଦେବାଦେବୀ ମାନେ ରିଟର୍ନ କରି ଯାଇଥାନ୍ତି। ଆଚ୍ଛା ତ ସେଥିପାଇଁକା ମନ୍ଦିର ଭିତରକୁ ମାନେ ଆଜ୍ଞା। ରେଷ୍ଟ୍ରିକ୍ସନ ଟା ଥାଏ। ଆପଣ ଯୋଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିଲେ କି ମାନେ ଆମେ ଏଣ୍ଟ୍ରି କଲା ବେଳକୁ ଯୋଉ 2ଟା ସିଂହ ଥାନ୍ତି ସେମାନେ ବି ଜୀବନ୍ତ ପରି ମାନେ ଏଇ ଯୋଉ ଅଲୌକିକ ଜିନିଷଟା ଆପଣ କହିଲେ, ଏଇଟା ଆପଣ କେବେ ଏକ୍ସପିରିଏନ୍ସ କରିଛନ୍ତି? ନା, ଏଇ ଯୋଉ ଜିନିଷଟା ଆମର ପୂର୍ବଜ ମାନେ ଦେଖିଛନ୍ତି, ଆଚ୍ଛା ସେଇଥିପାଇଁ କି ଆପଣଙ୍କ ମନ୍ଦିରରେ ରାତିରେ ଶୋଧ ହୁଏ, ଲୋକ ବନ୍ଦ କରାଯାଇଛି। ଆଚ୍ଛା ଆମେ ଶୁଣିଛୁ ଆମ ଜେଜେବାପାଙ୍କୁ, ତାଙ୍କ ବାପା ମାନେ କି ହଁ ଦେଉଳରେ ଏମିତି ମନ୍ଦିର ହେଇଛି। ଇଭେନ ମୁଁ ନିଜେ ଫିଲ୍ କରୁ 96 ମସିହାର ନବକଳର ବେଳେ ଆଜ୍ଞା ଆମେ ମନ୍ଦିର ଭିତରେ ଶୁଣିଛୁ ପାଉଁଜିର ଆବାଜ, ଯେହେତୁ କୁହନ୍ତି ଯେ ସେତେବେଳେ ଦେବୀ ମାନେ ଆସିକି ବହୁତ କାନ୍ଦନ୍ତି, ଇଏ କରନ୍ତି। ଆମ ବାପା ଜେଜେବାପା ମାନେ ଶୁଣିଛନ୍ତି, ଫିଲ୍ ବି କରୁଛନ୍ତି। ଆମେ ଫିଲ୍ କରୁଛୁ, ଆମେ ବିମଳା ମନ୍ଦିରରେ ଦେଖିଛୁ ଲୁହ ବୋହିବା, ମୂର୍ତ୍ତିରୁ ଆଖିରୁ ଲୁହ ବୋହିବାଟା ମୁଁ ନିଜେ ଦେଖିଛି। କହିଲା ବେଳକୁ ରୁମ ଟାଙ୍କି ଯାଉଛି, ବଟ୍ ହଁ ମୁଁ ନିଜେ ଦେଖିଛି ଏଇ ଜିନିଷଟା। ଆଉ ନବକଳ ବେଳେ ବି ମୁଁ ଫିଲ୍ କରିଛି ଜଗନ୍ନାଥଙ୍କ ପ୍ରେଜେନ୍ସ ମୋ ସାଙ୍ଗରେ ବହୁତ କିଛି ଅଛି। ଆପଣଙ୍କର ସେଇଟା ସୌଭାଗ୍ୟ। ଆଜ୍ଞା ଡେଫିନେଟଲି ଜଗନ୍ନାଥଙ୍କର କୂଳ, ଆମେ ଦଇତା କୂଳରେ ଜନ୍ମ ହବା ହିଁ ଆମ ପାଇଁ କି ବହୁତ ଗୋଟେ ବଡ଼ ବ୍ଲେସିଂ ସୌଭାଗ୍ୟ। ନିହାତି। ହଁ ସାର୍ ଆମେ ଯୋଉ ଲକ୍ଷ୍ମୀ ପୁରାଣ କଥାଟା ଆମେ ଶୁଣିଛୁ କି ଏବେ ବି ଆମେ ପାଳି ଆସିଛୁ, ସେଇ ଲକ୍ଷ୍ମୀ ପୁରାଣର ମାନେ ଏଣ୍ଡ ହେଇଛି କି ମା ଲକ୍ଷ୍ମୀ କହୁଛନ୍ତି କି ଯଦି ଗୋଟେ କଣ୍ଡିସନ ରଖୁଛନ୍ତି କି ଯଦି ୟାଠୁ ଜାତି ପ୍ରଥା ଭେଦଭାବ କିଛି ନ ରହିବ, ସମସ୍ତେ ଆସିକି ଦର୍ଶନ କରିପାରିବେ, ତାହେଲେ ଯାଇକି ମୁଁ ଫେରିବି। ଆଉ ସେଇ କଣ୍ଡିସନକୁ ପ୍ରଭୁ ଶ୍ରୀ ଜଗନ୍ନାଥ ହଁ ବି କହିଛନ୍ତି। ବଟ୍ କାହିଁକି ମୁସଲିମ, ଖ୍ରୀଷ୍ଟିଆନ या ଅନ୍ୟ ରିଲିଜନର ଲୋକଙ୍କ ପାଇଁ ରେଷ୍ଟ୍ରିକ୍ସନ ରହିଛି, ଆଉ କେବଳ ହିନ୍ଦୁ या ସନାତନ ଧର୍ମର ଲୋକମାନେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ? କିନ୍ତୁ ଆଗରୁ ଏବେ ତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଏଗୁଡ଼ା ସବୁ ବିଭାଜନ ହେଇଯାଇଛି। କିନ୍ତୁ ମନ୍ଦିର ଥିଲାବେଳେ ସେତେବେଳେ ଗୋଟେ ଟର୍ମ ଥିଲା ଯବନ। ଯବନ ଆଚ୍ଛା କୋଉମାନଙ୍କୁ କୁହାଯାଏ? ଯୋଉମାନେ କି ଦିଅଙ୍କ ଉପରେ ବିଶ୍ୱାସ କରନ୍ତିନି। ସପୋଜ ଆପଣ ଅଲଗା ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତିନି, ଜଗନ୍ନାଥଙ୍କ ରୀତିନୀତି ଉପରେ ବିଶ୍ୱାସ କରନ୍ତି, ତାହେଲେ ଆପଣ କାହିଁକି ଆସିବେ ମନ୍ଦିର? ମନ୍ଦିର ତ ଟୁରିଷ୍ଟ ଜାଗା ନୁହଁ ନା, ଆସିକି ବି କଣ କରିବେ? ଆସିକି ସେଇଥିପାଇଁ କି ନର୍ମାଲି ଆଗରୁ ଏ ଯବନ ମାନଙ୍କୁ ମନା ଥିଲା କି ମନ୍ଦିର ଆସିବାକୁ। ଆଚ୍ଛା ଯବନ ମାନେ that doesn't refer to particular religion or caste. That means people who do not believe in Lord Jagannath culture. ଯବନ, ସେଇ ୱାର୍ଡଟା ଅଛି ଯବନ। ଗୋଟେ ଗୀତରେ ଅଛି ପ୍ରଭୁଙ୍କର ଜାତିରେ ଯବନ। ଆଚ୍ଛା ତା ମାନେ ହଉଛି କି ମାନେ ଯିଏ ଷ୍ଟ୍ରଙ୍ଗଲି ବିଲିଭ ରଖୁନଥିବ ଏଇ କଲଚରରେ। ଆଚ୍ଛା ସେଥିପାଇଁକା, ବଟ୍ ଏମିତି ନାହିଁ କି ମୁସଲିମ ଲୋକ ଯାଇପାରିବେନି, ବିକଜ ଭକ୍ତ ସାଲବେଗ ବି ତ ମୁସଲିମ ଥିଲେ, ତାଙ୍କ ପାଇଁ ତ ରଥ ବି ଅଟକିଥିଲା। ସେଇ ମାନେ ମୁସଲିମ, ଆମେ ହିନ୍ଦୁଇଜମ ହେଲା ଆମ ସବୁଠୁ ଏନସିଏଣ୍ଟ କଲଚର, ମାନେ ଏନସିଏଣ୍ଟ ଇଏ। ତ ସେତେବେଳେ ତ ଖ୍ରୀଷ୍ଟିଆନିଟି ନଥିଲା କି ମୁସଲିମ୍ସ ଆସିନଥିଲେ, ସେତେବେଳୁ ରେଷ୍ଟ୍ରିକ୍ସନଟା ସେଇ ଟାଇମରୁ ବି ଅଛି। ଆଚ୍ଛା କାଳକ୍ରମେ ଏଇଟା ହେଲା କି ସମସ୍ତେ ମାନେ ମୁସଲିମ ଅଲଗା ରିଲିଜିୟନ୍ସ ଆସିଲେ, ଅଲଗା ରିଲିଜିୟନ ଯଦି ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ କି ଆପଣ କାହିଁକି ଆପଣଙ୍କ ଯିବେ ମନ୍ଦିର ଭିତରୁ, କଣ ପାଇଁ ଯିବେ? ତ ସେଇ ଯୋଉ ରେଷ୍ଟ୍ରିକ୍ସନଟା ଆମେ ପାଳି ପାଳିକି ଟ୍ରେଡିସନ ହିସାବରେ ଆମେ ବନ୍ଦ ଅଛି। ଆଉ ବଟ୍ ସାର୍ ଯାଉଛନ୍ତି, ମୋର ସାଙ୍ଗମାନେ କେତେ ଅଛନ୍ତି ଯାଉଛନ୍ତି। ଦେଖନ୍ତୁ କାହାକୁ ଆମେ ରଖିପାରିବୁନି କି ମନା କରିପାରିବୁ। ଯଦି ତାଙ୍କର ଇଚ୍ଛା, ଯଦି
ସେ ଜବନ ନୁହେଁ, ନୁହେଁ, ତାଙ୍କୁ ସେ ଆଚ୍ଛା। ଫିଲ୍ କରୁଛନ୍ତି, ହଁ, ତାଙ୍କୁ ସେ ଜଗନ୍ନାଥଙ୍କ ସହିତ Connected ଇଚ୍ଛା ଅଛନ୍ତି। ଅଛି ଜଗନ୍ନାଥଙ୍କୁ ଦେଖିବାକୁ। ହେଲେ ଆମେ କିଏ? ଯଦି ଜଗନ୍ନାଥ ସ୍ୱୟଂ ଚାହୁଁଛନ୍ତି ଆଚ୍ଛା। ସେମାନେ ଯାଆନ୍ତୁ, ଆମେ ତ ରୋକିପାରିବୁନି ନା। ସେଇ ସାର୍ ଏବେ ରିସେଣ୍ଟଲି ଗୋଟେ ମାନେ ନ୍ୟୁଜରେ ଆସିଥିଲା କି ମାନେ ଠାକୁରଙ୍କ ପାଇଁକା ଯିବା, ଠାକୁରଙ୍କ ପାଖକୁ ଯିବା ପାଇଁକା ମାନେ ପ୍ରପର ଡ୍ରେସ୍ ପିନ୍ଧିକିନା ୱେଷ୍ଟର୍ନ ଆଉଟଫିଟ୍ କୁ ଆଲାଉ କରୁନଥିଲେ, ଯୋଉଟା କି କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ଏବେ ତ ପୁଣି ସେଟା ହେଇଯାଇଛି, ପୁଣି ୱେଷ୍ଟର୍ନ ଆଉଟଫିଟ୍ ରେ ବି ଯାଉଛନ୍ତି ଡିଭୋଟିଜ୍। वेस्टर्न आउटफिट एग्जैक्टली नुह आम रिविलिंग आउटफिट जोटा Okay. कहूँ वेस्टर्न आम जीन्स टी शर्ट पिंधिक जापर गोटे निजर सेंसिटी आम रखिकी जापर Okay, मंदिर okay, जदि okay. मन निर्मल अच्छी ଭାବର ଠାକୁର ତ, ଆଚ୍ଛା ଆଚ୍ଛା, बेसिकली एबे जो माने सपोज हाफ पैंट पिंधिकी रेस्ट्रिक्शन अच्छी ଆଜ୍ଞା। हाफ पैंट रे जो माने जाउछन एबे मंदिर को अलाउ होनी ताको गामुछा सेठी पिंधिकी ଆଚ୍ଛା भितर को ଦଉଛନ୍ତି। जाउछन लेडीज मानू को आम रेस्पेक्टफुली कहूँ कि आपण ड्रेस एथनिक रे ଯିବା ପାଇଁକା, ହଁ ବହୁତ ଦିନ ଲୋକ ମେଣ୍ଟେନ କଲେ। एथनिक रे जाउछन इवन ड्रेस और जो कोन लेडीज मन को टॉप्स भी जाउछन मोस्टली इति कि आपण मंदिर जाउछन आपण थोड़े ना को ସେଟା ନିଜର କନସିयसନେस ରହିବା କଥା। ହଁ जाउनांती से पे कि ए रूलटा हे सर कଳି ଯୁଗ ସତରେ କଣ ଧ୍ୱଂସ ହବ? कलिजुग मो मते कलिजुग पे बहुत समय अच्छी ଆଉ କଳି obviously ସବୁ ଯୁଗର ଯେହେତୁ ଆରମ୍ଭ ଅଛି ମାନେ ଶେଷ ଅଛି। ବି ଅଛି ଆଉ ମାଳିକାରେ ଯେହେତୁ ଲେଖା ଅଛି 22 ପାହାଚେ ମିନ ଖେଳିବେ, जो पंचसखा अच्युतानंद दास जदि आज्ञा। लिखिଛନ୍ତି सी जेहेतु जगन्नाथଙ୍କର ଗୋଟେ परम भक्त से पांच आज्ञा। जनଙ୍କ ଭିତରୁ ଜଣେ ଯିଏ କି ଜଗନ୍ନାଥଙ୍କର ବିଷୟରେ ଏତେ ପ୍ରଚାର କରିଥିଲେ ଆଜ୍ଞା ସେଇଠୁ ହିଁ ଜାଣିଥିଲେ ଲୋକ ଜଗନ୍ନାଥଙ୍କ ମହିମା। ଆଜ୍ଞା ଯଦି ତାଙ୍କ ଆଶୀର୍ବାଦରେ ସେ ଲେଖିଛନ୍ତି ଏଇଟା ମୁଁ ଭାବୁଛି ଏଇଟା ଡେଫିନେଟଲି ବହୁତ କିଛି ତାଙ୍କର ଲେଖିଥିବା ଜିନିଷ ହେଇଛି। सर जेमति कि किछि जिंस जोडा आपण जानिथिबे, जेमति मालिकारे देखंत आपण जेमति वर्ल्ड वार ये सब डिस्क्राइब हेतला आपनकर कोविड जिनसटा भी थिला ए जिनस जेतु हेइची एंड केते वर्ष पूर्व लेखा मेंशन नै के अछि ताले मु श्योर अछि कि एटा भी हबो। मालिकाटा कोन पढा जाय? मालिका जेहेतु रखा जाइए पढ़ती तो मो सेटा जेहेतु आम पढ़ी एबे तो अवेलेबल अच्छी समस्ते पढ़ी जानी पारछंती फ्यूचर कौन अच्छी प्रेडिक्शन कि बहुत 90% में भी होची 90% कि 10% आउ को जगह होची जोटा कि आमे जानी पारुन। मालिका या माने खाली हम पूरी सेटा सारा वर्ल्ड पेंकी सारा विश्व पेंका लिखा अछि त माने मालिका बोली गोटे जिंस एग्जिस्ट करूची सेटा ऑब्वियस प्लस जहाँ जहाँ होची सेटा ऑलरेडी केबेठु लेखा है कि ही अछि। इवन जो रिसेंटली हमरो कोविड हेतिला सेटा भी सेतरी लेखा है कि ही थिला त माने हमें या नै कि चालिबु कि दिने कली जुग ध्वंस हबो सेते बेले 22 पाहाच एटा गारंटी ध्वंस हबो काइना सबुर जहाँ जहाँ स्टार्ट अछि तार एंड अछि सब जुगर गोटे एंड दपर एंड हला सत्यर एंड हला ताले कली रो काहे कि एंड न हो चेटा हमें भी सर सुनिछु कि माने फॉरेन गवर्नमेंट विदेशी सरकार आसीबे ठाकुरन को नेबा पई चेष्टा करिवे से नेला बेलकू छतिया पाखरे माने मु जहा सुनिछि मो पिला दिन भी कि माने जापान रो गवर्नमेंट से ठाकुरन को चोरी करी कि नेबा पई का आसीबे छतिया पाखरे तांकर ट्रेन खराब हे जिवो तो छतिया पाखरे जो अछनी माने पूरी रो रीएस्टैब्लिशमेंट ता सेठी हबो तो सेटा सर माने केते दूर तार सत्य सत्य रहउची बहुत किछि लोक ऐड करछन्ति किंतु एटा मालिका जो लिखा है कि हां जगन्नाथ मंदिर रो भगवान जदि जिबे जाई कि छतिया रे रहिबे सेही रे आ पर बाहर छतिया टी रहिबे एटा हमें ता पाखरे जदि स्टोरी माने जो लोक ऐड करछन सेटा विषय हमें एते अच्छा किंतु एटा जे शेष हबो आ रीएस्टैब्लिशमेंट छतिया रे ही हबो से छतिया रे जो जगन्नाथ अछंती तांको काहे कि डायरेक्टली देखा जायनि तेटी ओडे मिरर रो रिफ्लेक्शन ताको डिवोटीज माने देखंती केने सिलेक्ट कॉल की तांको अवतार हला बहुत कुंती पावरफुल आ ये माने जोटा बोधे नॉर्मल ह्यूमन बीइंग ताको टॉलरेट करि परिबेनी। सर जेते भी मंदिर अच्छी सब मंदिर रे मूर्ति गुडा को साधारणतः हेथाए पत्थर रे या कोनोसी गोटे धातु रे प्रभु श्री जगन्नाथ होसनी एमिति गोटे ठाकुर एकमात्र ठाकुर जहां को काठ रे गड़ा जाए ता पछरे किछि कारण
फर्स्ट तो आम कथारू आम स्टार्ट करू जदि मूर्ति पत्थर रही था आमे प्रभु एमती कुले कांधी पहंडी कर अच्छा। नथंतु कि सी एमती पड़ी उठी झुली तांकर झुली की झुली के तांकर रथ यात्रा करि हाँ पारनथंतु हाँ मूर्ति पत्थर रही पारन कहीं तादरे मो जेतिकी अंडरस्टैंडिंग अच्छी से पत्थर भांगिबार चांसेस भी थाए अच्छा सुना की रूपा रे चोरी हबार आशंका भी थाए अच्छा आउ जेहेतु जगन्नाथंकर मूर्ति निम्ब काठरे हुए अपन जानते निम्ब काठरे उई लागेनी आउ सेटा बहुत वर्ष पर्यंत सुरक्षित रहे मो मते सेइपें कि जगन्नाथ स्वयं काठरे ही सर चोरी कथा कहले गोटे प्रश्न माने माइंड रे आसुची कि ठाकुरंकर जो गहना गुड़ा जोठी रखा जाए सेठी आमे सुनु कि माने किछि साप मानकर शब्द सुभिताए आपण केबे एक्सपीरियंस करिसंती ना सेटा तो बंद रहे ऑब्वियसली सेटा रुहे कोठी सर एग्जैक्टली आपण दर्शन कला बेलू भीतर काठ भीतर जो लास्ट दर्शन एबे जोटी भीतर काठ दर्शन होची आगे तार राइट साइड रे देखिबे द्वार उडा सेटा रत्न भंडार को रास्ता और रत्न भंडार सेठी गोटे सिंधुक भितरे सिंधुक बहुत सारा माने गृह अछि ता भीतर डिफरेंट चेम्बर्स अछि ता भीतर जेंकर दिनस रही डेली जो दिनस यूज होची जो रत्न सिंह सुना रत्न यूज होची सुना बेस राजा देवेश जो आसु से भंडार रे बाहर के आसन सर ऑन एन एवरेज ठाकुरंकर केते अछि रत्न ना तेबे सेटा तो ऑडिटिंग चलची कहि परिबने बट बहुत बहुत अछि सेटा हमें भी सुनछु बट हमें हमें मु तो जानि बट हम ऐसा बहुत जगतर ना तो जगन्नाथ नहीं एमिति देखले तो पूरा विश्व ही तांकर तांकर। सृष्टि करते है तो से सब तांकर एबे चालीच रत्न ऑडिटिंग चलची मे बी सेटा प्रकाश पेला में जानि परियो ताले अपेक्षा करियो पड़िबो अपेक्षा करियो पड़ियो अच्छा सर माने व्हाट अबाउट दैट हिसिंग साउंड जोटा कि लोक कहंती कि सेठी माने किछि लोक कहंती कि सेटा गुटे स्पिरिचुअल पावर माने से डर रे लोक केबे चोरी पय साहस करिवेनी सेति पय गुटे साउंड आसे ना सेटा केबे खोला हुएनी सेति पय का साप रहिबार चांसेस थाए तो सेति पय से साउंड हुए रत्न भंडार सुरक्षा स्वयं भगवान लोकनाथ अच्छा पूरी लोकनाथ सीएल रत्न भंडार सुरक्षा दायित्व रे अछंती आ लोकनाथ जोटी अछंती साप भी सेठी रही ओके सो माने दैट्स अ साइन कि माने सी भी गोटे लिविंग गॉड सी प्रोटेक्ट करी कि अछन साइंटिफिकली देखियो गले भी बहुत दिन जदि बंद रहइबो सेठी इन्फेस्टेशन हब रेप्टाइल्स तो सेटा भी किंतु काहे कि एटा तो एबे हमें जानू जो हां बहुत दिन बंद रहले किछि लोक माने अलगा जीव जंतु आसिक रहइबे आगे लोकनाथ हमको काहे कि सेठार सुरक्षा दायित्व रे जगन्नाथ देइतल हां काहे कि सर लोकनाथ को चूज कराला आउ काउ कराला मे बी तांकर पावर आउ तांकर जो सर्प जेहेतु पाई परिवे से माने अधिक गार्ड सिक्योरिटी देई परिवे तांकर भंडार को देई पारे प्रभु तांकर व्यवस्था भी निजे बढ़िया से करके रखि चलन दिया निज व्यवस्था केमते न करिवे से जो दैतापतिंकर कथारु आमे कथाबार्ता आरंभ करथिलो तांकर जो वंशानुक्रम अछंती सेमानंकु माने एच जनरेशन में से दायित्वटा को दिया जाए जदि गोटे जनरेशन में झियो आसिला तापर से दायित्वटा केमते कैरी फॉरवर्ड हुए झियो आसले तो सपोज देखो मोर झियो अछि सी आउ सेवा करिवा को जाय परियो काहे कि सर ए भेदभावटा काहे कि भेदभाव आज्ञा सी दैतापति परिवार से जन्म हेछि माने तो ऑब्वियसली सी भी गोटे दैतापति सेवक हेकि रहे डायरेक्टली न सेवा करि पर इनडायरेक्टली दियंग सेवा करूचंती भी आज हम घरर स्त्री लोक माने फूल गुंथाटू ओके हमें सेवा करिया को गला को हमको रोसई करी कि गुंडे खाया को देले भी सेटा भी गोटे सेवा सेटा भी सेवा तो जेहेतु हम सेवक ये प्रथा चली आसी तो हमें ताकू किछि सेटा को हमको ही मानी की चलिया को पड़ी इवन हम सुनछु जगन्नाथंकर प्रथम सेवक राजा दिव्य सिंह देव तांकर वंशर भी वर्तमान तो तांकर तीनटा झियो अछंती तो राजांको परे से दायित्वटा पुनी राजन पर राजन को भाई को भाईंकर वो सेटा नेबे
तो ସେଇ ପ୍ରଥା ଚାଲି ଆସି ସେ ପ୍ରଥାକୁ ଆମକୁ ମାନିକି ଚାଲିବାକୁ ପଡିବ। ତା ପଛରେ ମାନେ କିଛି ନାହିଁ, ତା ମାନେ ଆମ ସଂସ୍କୃତିରେ ଅଛି ଏ ଭେଦଭାବଟା, ପ୍ରାଧାନ୍ୟତା ଅଛି, ପ୍ରାଧାନ୍ୟତା ଅଛି, ପୁରୁଷ ପ୍ରାଧାନ୍ୟ ସମାଜ ଅଛି। ହଁ। ଏମିତି ଦେଖନ୍ତୁ କିଛି କିଛି ରିଜିନ୍ ଅଛି ଯୋଉଠି କି ଇକ୍ୱାଲିଟି ବି ଜଗନ୍ନାଥ ଇକ୍ୱାଲିଟି ଦେଇଛନ୍ତି। ଏମିତି ବି କୁହାଯାଏ କି ଶ୍ରୀମନ୍ଦିରକୁ ଯିଏ ବି ଆସେ ତାକୁ କେବେ ନିଅଣ୍ଟ ହୁଏନି କୌଣସି ଜିନିଷ। ତ ସେଇଟା ସେ ଭାଗ ମାପଟା କାହାର? ରୋଷେଇ କରୁଥିବା ଲୋକର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଏ ମା ଲକ୍ଷ୍ମୀଙ୍କର? ଯେହେତୁ ଆପଣ ଭଗବାନ ନାରାୟଣ ରହିଥିଲେ ରାମେଶ୍ୱରମରେ ଗାଧେଇବାକୁ, ପୁରୀରେ ରହିଥିଲେ ଖାଇବାକୁ, ଆଚ୍ଛା ଆପଣ ବଦ୍ରୀନାଥରେ ରହିଥିଲେ ଜପିବାକୁ, ଆଉ ଦ୍ୱାରକାରେ ରହିଥିଲେ ଶୟନରେ। ଆଚ୍ଛା ତ ପୁରୀ ହେଲା ଅନ୍ନ କ୍ଷେତ୍ର। ଏଠି ଯେହେତୁ ଭଗବାନ ଆସିକି ଖାଉଛନ୍ତି, ତ ଆପଣ କେମିତି ଭାବିବେ କିଏ ପେଟ ଖାଲି ପେଟରେ କି ଇଏ ପେଟରେ ଶୋଇପାରିବ? ହେଇପାରିବ। ସକାଳୁ କାହିଁକି ତା ପଛେ ଗୋଟେ ରିଜନ ଅଛି। ସକାଳୁ ଭୋଗ ହବା ଆରମ୍ଭ ହୁଏ, ରାତି ମାନେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭୋଗ ହୁଏ। ଆଜ୍ଞା। ତ ରୋଷେଇଆ ହୁଅନ୍ତୁ, ଆପଣ ଜାଣିବେ ଆଜି ଏତେ ଲୋକ ଅଛନ୍ତି, ଭୋଗ କେବେ କମ ପଡେନି। ରାତି ପର୍ଯ୍ୟନ୍ତ ଯଦି ଭୋଗ ବାହାରୁଥିବ, ଦର୍ଶନାର୍ଥୀ କି ଶ୍ରଦ୍ଧାଳୁ ଆସିକି ଅଭଡା ଖାଇକି ହିଁ ଯିବେ। ସାର୍, ଆଜିର ଯୁବପିଢି ଜଗନ୍ନାଥଙ୍କ ସଂସ୍କୃତିରୁ କଣ ଶିଖିବା ଉଚିତ? ଇକ୍ୱାଲିଟି, ଇନକ୍ଲୁସିଭିଟି ଆଉ ରାଇଟ୍। ଇକ୍ୱାଲିଟି କାହିଁକି ଦେଖନ୍ତୁ, ଯୋଉମାନେ ସପୋଜ ଆପଣ କହିଲେ ମୁସଲିମ ମାନେ ଯୋଉ ଶାଳବେଗ ଆସିକି ଦର୍ଶନ କରିପାରୁନଥିଲେ, ଜଗନ୍ନାଥ ହେଲା ଜଗତର ନାଥ, ସିଏ ସମସ୍ତଙ୍କ ପାଇଁ ଭଗବାନ। ଯେହେତୁ ସିଏ ଆଉ ଆସିକି ମାନେ ଆଲାଉ ତ କରିପାରିବେନି, ଯେହେତୁ କିଛିଟା ଯୋଗୁ ହେଇଛି, ମନ୍ଦିରରେ ଆଟାକ୍ ହେଇଛି। ତ ଜଗନ୍ନାଥ ରଥଯାତ୍ରାରେ ଯାଆନ୍ତି ନିଜ ଭକ୍ତ, ଖାଲି ଓଡିଆ ନୁହଁ, ଖାଲି ହିନ୍ଦୁ ନୁହଁ, ପୁରା ବିଶ୍ୱର ଲୋକଙ୍କ ସାଙ୍ଗରେ ଭାବ ଭକ୍ତି ପାଇଁକି ଯାଆନ୍ତି। ତ ସେଇଠି ଇକ୍ୱାଲିଟି ଭଗବାନ ଶିଖାନ୍ତି, ଇନକ୍ଲୁସିଭିଟି ଶିଖାନ୍ତି, ସମସ୍ତଙ୍କୁ ନେଇକି କେମିତି ଚାଲିବେ ସେଇଟା ଶିଖାନ୍ତି। ଆଉ ପ୍ରଥମ କି ଗୃହ ଆପଣଙ୍କ ଘରେ କେମିତି ସପୋଜ ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପାର୍ଟନର ଦେଲା, କେମିତି ଜଗନ୍ନାଥ ମନେଇବାକୁ ଯାଆନ୍ତି, ରଥରେ ପଳାନ୍ତି ବୁଲିବାକୁ, ରଥରେ ଆସିଲା ପରେ ପାଟ ଶାଢୀ ରସଗୋଲା ଦେଇକି ତାପରେ ଲକ୍ଷ୍ମୀଙ୍କୁ ମନେଇକି ରଖନ୍ତି। ଏଇଗୁଡା ଜଗନ୍ନାଥ ସ୍ୱୟଂ ମାନବ ନୀଳା କରନ୍ତି। ମଣିଷ ମାନେ ଯାହା କରନ୍ତି ଜଗନ୍ନାଥ ବି ସେଇଆ କରନ୍ତି। ସକାଳୁ ଉଠିଲାଠୁ ବ୍ରଶ କରିବାଠୁ, ଟଙ୍ଗ କ୍ଲିନ୍ କରିବାଠୁ, ଗାଧେଇବାଠୁ, ସ୍ନାକ୍ସ ଯେମିତି ଆମେ ବ୍ରେକଫାଷ୍ଟ ଖାଇବାଠୁ, ବ୍ରେକଫାଷ୍ଟ ଆଉ ଲଞ୍ଚ ମଧ୍ୟରେ ସକାଳ ଧୂପ, ସେଟା ହେଲା ବ୍ରଞ୍ଚ। ସେଟା ଲାଇଟ୍ ଖେଚଡି ଆଉ ଡାଲମା ବ୍ରେଡ, ସେଟା ହେଲା ଜଗନ୍ନାଥଙ୍କର ବ୍ରଞ୍ଚ। ସେଟା ସାର୍ ସତରେ ଠାକୁର ଖାଆନ୍ତି? କାହିଁ ଖାଆନ୍ତିନି? କେମିତି ଆପଣ ଜାଣନ୍ତି? ଏଗେନ୍ ସେଇଟା ଆପଣଙ୍କର ମନ୍ତ୍ର, ଯେହେତୁ ଏବେ ପୂଜା ପଣ୍ଡା ମାନେ ଇଏ କରନ୍ତି, ଡେଫିନେଟଲି ହୁଏ। ଏମିତି ବହୁତ କିଛି ହେଇଛି ବିଗତ ଦିନରେ, ଯେହେତୁ ଯେତିକି ବଢା ହେଇଥିବ ତାଠୁ କମ ଥାଳିରେ ବଢା ହେଇଥିବ ଖେଚଡି, ଯେତିକି ବଢା ହେଇଥିବ ତାଠୁ ଆସିଲା ବେଳକୁ କମ। ସେ ତ ଖାଆନ୍ତିନି, ପାଆନ୍ତି। ଯଦି ଖାଇବେ ତ ଭଗବାନ କିଛି ପାଇବନି। ଗୋଟେ ବାସ୍ନା ଭୋଗୀ ଆଉ। ସାର୍, ଗୋଟେ ମନେ ପଡିଲା ଏଇ କନଭରସେସନରୁ, କଳା ପାହାଡ। ତ ସିଏ କାହିଁକି ଏତେ ମାନେ ରିଲକ୍ଟାଣ୍ଟ ରହୁଥିଲେ ମାନେ ଜଗନ୍ନାଥ ସଂସ୍କୃତିକୁ ନେଇକି? ରିଲକ୍ଟାଣ୍ଟ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଉପରେ ଅନେକ ଥର ଆକ୍ରମଣ ହେଇଛି। ମୁଗଲ ମାନେ 18 ଥର ଜଗନ୍ନାଥ ମନ୍ଦିର ଆକ୍ରମଣ କରିଛନ୍ତି। ସେ ଔରଙ୍ଗଜେବ ହଉ କି ଟିପୁ ଖାନ ହଉ, ଏମାନେ ଆକ୍ରମଣ କରିଛନ୍ତି। କିନ୍ତୁ କଳା ପାହାଡ କଥା ଆମେ ବେଶୀ ଡିସକସ୍ କରୁ, ସେ ଜଣେ ଆମ ଭିତରୁ ଥିଲେ, ବ୍ରାହ୍ମଣ ଥିଲେ। ସିଏ ଯେତେବେଳେ ଏଠାର ରାଜା ପଠେଇଥିଲେ ଔରଙ୍ଗଜେବଙ୍କ ସହିତ ସନ୍ଧି କରିବାକୁ କି ଆଟାକ୍ ନ ହଉ ବୋଲିକି, ସେଠି ଔରଙ୍ଗଜେବ କଣ କଲେ, ଦେଖିଲେ ଇଏ ଯେହେତୁ ଗୋଟେ ପରାକ୍ରମୀ ଲୋକ, ତା ପଛରେ ଷ୍ଟୋରି ଅଛି କି ସେ ଗୋଟେ ବାଘକୁ ଛାଡି ଦେଇଥିଲେ। କଳା ପାହାଡ ଜଣକୁ ବଞ୍ଚିବାକୁ ନେଇକି ସେ ବାଘକୁ ତାର ହାତରେ ଜାବୁଡିକି ଧରି ଦେଇଥିଲା। ତ ସେଇଠୁ ଔରଙ୍ଗଜେବ ମାନେ ଅନ୍ଦାଜ ଲଗେଇଥିଲେ ଯେ ଯେପର୍ଯ୍ୟନ୍ତ କଳା ପାହାଡ ଭଳିଆ ଲୋକ ଅଛନ୍ତି କଳିଙ୍ଗ ସେନାରେ, ତାଙ୍କୁ ହରେଇବା ମୁସ୍କିଲ ହେଇଯିବ। ତ ସେଠୁ ସିଏ ତାଙ୍କର ଗୋଟେ ପ୍ରସ୍ତାବ ରଖିଥିଲେ
ଯେ ଯଦି ମୋ ଝିଅ ସହିତ ବାହା ହବୁ ତାହେଲେ ମୁଁ କଳିଙ୍ଗ ଉପରେ ଆକ୍ରମଣ କରିବିନି କରିବିନି। ତ ଏଇ କଥାଟା କ'ଣ ମିସକମ୍ୟୁନିକେଟ୍ ହେଲା ଏଠାର ଲୋକଙ୍କୁ ଯେ କଳା ପାହାଡ଼ ଏଗ୍ରି କରିଯାଇଛନ୍ତି ଯେ ତାଙ୍କ ଅରଣ୍ୟକ ଝିଅକୁ ବାହା ହେବା ପାଇଁ। ଏବେ ରିସେଣ୍ଟ ଗୋଟେ ଓଡିଆ ମୁଭି ଆସିଥିଲା, ମୁଁ ସେଇଥିରେ ଦେଖିଥିଲି। ହଁ, ସେଇଥିରେ ଦେଇଥିଲା ଯେ ବାହା ହେଇଗଲେ, ବଟ୍ ସେଇଟା ଅବଭିୟସଲି ଏତେ ଯୋଉଟା ବହୁତ ବଡ ଏଲାବୋରେଟ୍ ତ କରିବ ସେଟା ବାହା ହେଇ, କିନ୍ତୁ ବାହା ନ ହେଇ କଳା ପାହାଡ଼ ଯେତେବେଳେ ତାଙ୍କ କଥାଟା ନ ମାନିକି ପଳେଇ ଆସିଲେ ତାଙ୍କୁ ମନା କରିକି, ଏଠି ଆସିଲା ପରେ ମିସକମ୍ୟୁନିକେସନ ହେଇଥିଲା ଯେ ସିଏ କଳା ବାହା ହେଇଯାଇଛନ୍ତି ବୋଲିକି। ଯେହେତୁ ବାହା ହେଇଯାଇଛନ୍ତି ଏଥର ସେବାୟତ ଓ ବ୍ରାହ୍ମଣ ମାନେ ତାଙ୍କୁ ମନ୍ଦିର ଭିତରକୁ ପଶିବାକୁ ଦେଲେନି। ଆଉ କିଛି ଖୁବ ଇଏ ରଖିକି ଆକ୍ରୋଶ ରଖିକି କଳା ପାହାଡ଼ ଯେତେବେଳେ ଦେଖିଲେ ଯେ ମତେ ମୋର କିଛି ଭୁଲ ନଥାଏ କି ଯଦି ମୁଁ ସେବା କରିଥାନ୍ତି, ସେ ଜଗନ୍ନାଥଙ୍କୁ ଡାଇରେକ୍ଟ ଦାୟୀ କଲେ, କହିଲେ ଲୋକମାନେ କିଏ, ତମେ ତ ମତେ ପଶିବାକୁ ଦଉନ ନିଜ। ସେଇ ଯୋଉ କୁହନ୍ତିନି ସାଙ୍ଗମାନେ ସବୁଠୁ ବଡ ଶତ୍ରୁ ହେଇପାରିଲେ, ସେ ସେଇ ଜିନିଷଟା ଯେହେତୁ ସିଏ ରାଗିକି ପ୍ରତିଶୋଧ ମୂଳକ ଭାବେ ମନ୍ଦିର ଉପରେ ଆଟାକ୍ କରିଥିଲା ଆଉ ଝିଅକୁ ଦୌଡିବାକୁ ଚେଷ୍ଟା କରିଥିଲା। ଆଚ୍ଛା, ହଁ, ମାନେ ଏଇ ଜିନିଷଟା ସେଇ ମୁଭିରେ ବି ମାନେ ଶୋ କରିଛନ୍ତି କି ହଁ ସିଏ ବାହା ହେଲା ପରେ ସେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, କିନ୍ତୁ ତାଙ୍କ ଲୋକମାନେ ମନା କରିଦେଲେ। ବାହା ହେଲା ପରେ ନୁହଁ, ସେ ମନା କରିଲା ପରେ ଆସିଥିଲେ, ଫେରି ଆସିଥିଲେ ମନା କରିକି କି ମୁଁ ବାହା ହେଇପାରିବି। ଯେହେତୁ ଏଠି ଅପବାଦ ନିନ୍ଦା ଶୁଣିକି ଫେରେ ସିଏ ତାଙ୍କ ମାଇଣ୍ଡ ଚେଞ୍ଜ କରି ଯାଇଥିଲେ, ନା ମୁଁ ଯିବି ବାହା ହେଇକି। ସେ ମୁଗଲ ସେନାକୁ ନେଇକି ଆସିଥିଲେ ଆକ୍ରମଣ କରିବାକୁ। ସେ ମୁଗଲ ସେନାର ସେନାପତି ଭାବେ ଆସିକି ଆକ୍ରମଣ କରିଥିଲେ ଜଗନ୍ନାଥ। ସେଇଟା ବି ପ୍ରଭୁଙ୍କର ହିଁ ମାନେ ଥିବ ଗୋଟେ, ମାନେ ତାଙ୍କ ଚକ୍ର ବି ବୁଝିବା ବି ବହୁତ କଷ୍ଟ। ସେ ଶ୍ରୀମନ୍ଦିରରେ ଯେତେବେଳେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ, ସବୁ ପ୍ରକାରର ବାଦ୍ୟଯନ୍ତ୍ରର ବ୍ୟବହାର କରାହେଇଥାଏ, କିନ୍ତୁ ଶଙ୍ଖ ବଜା ହେଇନଥାଏ। ପୁରୀରୁ ଆପଣ କ'ଣ, କେତେ ପୁରୀର ଅନ୍ୟତମ ନାଁ ଶଙ୍ଖ କ୍ଷେତ୍ର। ଆଜ୍ଞା, ପୁରୀରେ ଯଦି ଜଗନ୍ନାଥ ସ୍ୱୟଂ ବସିଛନ୍ତି, ଶଙ୍ଖ ଉପରେ ବସିଛନ୍ତି, ଶଙ୍ଖ କେମିତି ବାଜିବ? ଏଇଟା ହିଁ କାରଣ ସାର୍, ଆଉ କିଛି ଅଛି କାରଣ? ଶଙ୍ଖ କାହିଁକି ନା ଶଙ୍ଖର ସାଉଣ୍ଡଟା ବହୁତ ଷ୍ଟିଲ୍ ବୋଲି ମୁଁ ଯେତିକି ଆମେ ଶୁଣିଛୁ, ଷ୍ଟିଲ୍ ବୋଲିକି ସେଇଟା ଶଙ୍ଖ ବଜାନ୍ତି ଓନ୍ଲି କୃଷ୍ଣ କି ନାରାୟଣ। ଯଦି ସିଏ ବଜଉଛନ୍ତି ତାହେଲେ ଆମେ କେମିତି ବଜେଇ ପାରିବା ସେ ଜିନିଷଟାକୁ? ଆଚ୍ଛା, এইটা ବି ଆମେ ଗୋଟେ ପଏଣ୍ଟ ଅଫ ଭିଉରେ ନେଇକି ଯାଇଛୁ। ମୁଁ ଗୋଟେ ଜାଗାରେ ପଢିଥିଲି ସାର୍, ଲେଖା ହେଇଥିଲା କି ଶଙ୍ଖଟା ଯେତେବେଳେ ମାନେ ଯୁଦ୍ଧ କରାଯାଏ ସେତେବେଳେ ମାନେ ଶଙ୍ଖର ଶବ୍ଦରୁ ଆରମ୍ଭ କରାଯାଇଥାଏ, ବଟ୍ ମନ୍ଦିରଟା ଗୋଟେ ଡିଭାଇନ ପ୍ଲେସ୍, ମାନେ ଗୋଟେ ଶାନ୍ତିର ଜାଗା, ତ ସେଥିପାଇଁକା ଆଗରୁ ତ ମାନେ ଯେହେତୁ ଥିଲା ଅଲଗା ଅଲଗା, ଏବେ ଅଲଗା ଅଲଗା ବାଦ୍ୟ ଇଏ ଅଛି ଯୋଉଟା, କିନ୍ତୁ ଆଗରୁ ସେତେବେଳେ ସେଇ ଜିନିଷ ଅନେକଟି ପେହଲୁ ଅଛି ଯେ ଆମେ ଶଙ୍ଖକୁ କାହିଁକି ବ୍ୟବହାର ନ କରୁ। କିନ୍ତୁ ଆଧ୍ୟାତ୍ମିକ ଗୁଣ ଯେହେତୁ ଦେଖିଲେ ଶଙ୍ଖ କ୍ଷେତ୍ର ଉପରେ ଜଗନ୍ନାଥ ସ୍ୱୟଂ ବିରାଜମାନ ଅଛନ୍ତି, ସେଇଥିପାଇଁ କି ଶଙ୍ଖ ବାଜି ପାରିବନି। ଶଙ୍ଖ ଯାହାର ତାଙ୍କ ପାଖରେ ଶଙ୍ଖ ବଜେଇବାର ବି ମାନେ କିଛି ନାହିଁ, ସ୍ୱୟଂ ସିଏ ହିଁ ଶଙ୍ଖ ବଜାନ୍ତି, ଆମେ କିଏ ସେ ଶଙ୍ଖ ବଜେଇବୁ? ଆମେ ସିଏ ହେଲା ଚକ୍ର, ସୁଦର୍ଶନ ଚକ୍ର ଧାରଣ କରୁଛନ୍ତି, ଆମେ ମଣିଷ ମାନେ କଣ ସୁଦର୍ଶନ ଚକ୍ର ଧରିକି ବୁଲିବା ନା? ଏକ୍ସାକ୍ଟଲି ସେଇ ଜିନିଷ। ଆଚ୍ଛା, ସେ ଚକ୍ରରୁ ମନେ ପଡିଲା, ଏଠି କୁହାଯାଏ କି ପ୍ରଭୁଙ୍କର ମାନେ ମନ୍ଦିର ଉପରେ ଯୋଉ ଚକ୍ରଟି ଅଛି ସେଟା ମାନେ ଯୋଉ ବି ଆଙ୍ଗେଲ ରୁ ଦେଖିଲେ ସେ ଚକ୍ର ହିଁ ଦେଖାଯାଏ। ଆଜ୍ଞା, ଚକ୍ର ନୀଳଚକ୍ର କାହିଁକି କୁହାଯାଇଛି ଜାଣିଛନ୍ତି? ନୀଳଚକ୍ର କାହିଁକି ନା ଆପଣ ଏବେ ବି ଦେଖିବେ ଏକାଦଶୀ ଦିନ, ପ୍ରତ୍ୟେକ ଏକାଦଶୀ ଦିନ ଆପଣ ଯଦି ଯାଇକି ଦେଖିବେ ଚକ୍ରଟା ଆପଣ ଯାଇକି ଦେଖିବେ ପୁରା ନୀଳ କଲର ହେଇକି ଆପଣଙ୍କୁ ଦେଖାହବ। ଏଇଟା ବହୁତ ଲୋକ ନୋଟିସ ବି କରିନଥିବେ। ଏକାଦଶୀ ଦିନ ଯାଇକି ଦେଖିବେ, ଏକାଦଶୀରେ ଚକ୍ର ପୁରା ନୀଳ କଲର ଦେଖାହବ, ଯେଟା ଅଷ୍ଟ ଧାତୁର ହେଇଛି, ତିଆରି ହେଇଛି ସେଥିରେ। ତାର ମତ ଦେଖି ଆମେ ଯୁଆଡେ ବି ଗଲେ, ଯେହେତୁ ଏତେ ବଡ ଜିନିଷ ସେଇ ଇଏରେ ଏକା ଭଳିଆ ଆଗ ପଛ ସବୁ ଏକା ଇଏରେ ସେମିତି ସେଇଟାକୁ ତିଆରି ହେଇଛି ଯେ ସବୁ ଡିରେକ୍ସନ ରୁ ଦେଖାଯିବ। ମାନେ ସେଟାର କିଛି ସାଇଣ୍ଟିଫିକ ରିଜନ ରହୁଛି ନା ସ୍ପିରିଚୁଆଲ ରିଜନ? ସାଇଣ୍ଟିଫିକ ଅବଭିୟସଲି ସାଇନ୍ସ ହେଲା ସବୁର ଇଏ ବେସ୍, ଆଉ ସ୍ପିରିଚୁଆଲ ସାଇନ୍ସ ଆଉ ସ୍ପିରିଚୁଆଲିଜମ
hand to hand in hand hand, हाँ, जाए हाँ, हाँ। तो obviously रही डेफिनेटली ताको एमती जगह प्लेस कराई जे सब देव को गले जी नील बट आउ को मंदिर रे सेटा करी होनी नाही करी होनी सेटा जगन्नाथ महिमा सेटा सेतले लोक तैयारी करिथवार तांकर महिमा सेमाने जगन्नाथ महिमा आशीर्वाद से जिनसर करिछन करिछन्ते हाँ सर एकादशी कथा जो कहउथिले एकादशी रे माने अन्नटा निषेध थाए नॉर्मली लोक माने फळ फळ खाई थांदी तो श्रीमंदिर रे सेते बेले कोन थाए नियम एकादशी समय रे एकादशी किए से अगर हम एकादशी है विष्णुंकर माने तांका तेजरु उत्पन्न हेतबा देवी अच्छा गोटे असुर को मारी असुर को जेतु मारी सम्मान रे एकादशी लोक पालुले जो से दिनटा अन्न खाती अन्न वर्जन करती उपवास करती लोक से जिनसा देखिकी से माने एकादशी मन रे गोटे अहम भाव माने ऑब्वियसली गर्व गोटे आसी जाइतला कि ए दिन के से जेहेतु देखिले जने मंदिर माने लोक अभड़ा खाउछ तांको मन रे सेटा राग आसिला अच्छा आ जगन्नाथ कहार गर्व सहनते ने हां गर्व सहीबे सब सहिबे किंतु गर्व सहिबे ने हां तो जगन्नाथ गर्व को दमन करने आसिकी हाथ हाथ को बांधिकी उल्टा लटकेला एज ए पनिशमेंट कि कहीं से मन रे आसला कि मोर दिन में कहीं खाई पारिबेनी अरे जगन्नाथ कहले अरे एटा तो मोर अन्न क्षेत्र मोर थाउ थाउ किए भूकिला रही भूकिला रही आज भी देखिए आमर बाहर ओडिशा पूरी बाहर भी पड़े अन्न खाती उपास अन्न खाती कि आम तो उपास सरला माने उपास भी आम अबड़ा खाऊ कहीं जगन्नाथ केबे चाहती भक्त माने भूख से भक्तर दुखटा सहन सही पारंती अच्छा से रथ यात्रा बेले प्रभु श्री जगन्नाथ खाली भाई भौणी को लेकिन जाती कहीं माँ लक्ष्मी को सांगरे नियंतिनी वर्ष जाक तो एकाठी रुहंती तो एका पलांती ताने आज युवपीढ़ी को भी हमें ए वार्ता दबा कि केबे केबे निजर धर्म पत्नी को बिना भी से माने भाई भौणी को सहित बुली आसीबा କଥା ना आज के युवपीढ़ी को बेसी दरकार बिकॉज़ माने ड्यू टू द इंपैक्ट ऑफ वेस्टर्नाइजेशन पीपल आर मोर इंक्लाइंड टुवर्ड्स न्यूक्लियर फैमिली टेकिंग केयर ऑफ वाइफ एंड चिल्ड्रन ओनली तो सेठी मते लागुची बोधे ठाकुर भी चाहउछन्ती कहिया पय कि भाई भौणी को भी देखिया कथा से कथा कहया को जाउतली आज्ञा बैलेंस करियो केमदी फैमिली लाइफ बैलेंस करिया कथा सबल तो रहले पत्नी के सहित बसिले ना भाई भौणी के सहित मन किंतु रहला तो पत्नी के ऊपर जेहेतु मंदिर भीतर को जिते भक्त आछन समस्त देखछन जेतले बाहर जाउछन सेतले अगणित भक्त तांको सहित भाव प्रीति कला को पत्नी जदि रहिबे डिस्ट्रैक्शन अवॉइड करिया पय का मो मानिवता हला से अच्छा से कि माने हुए कि जगन्नाथ एका जानती आ तापर रिटर्न आसला पर तो जगन्नाथ एमित्रे भी मान मिला जेंती धर्मपत्नी रागी चिता को मनेया पे कि तांको पाट साड़ी और रसगोल्ला देकी तांको मने कि फेर भीतर को जानती ए वार्ता भी हमें दबा जदी कही माने जाऊ भी छंती पत्नी को छाड़ी के कोड़े बुलाबुली करिया पे आसला बेले पत्नी को पाए किछ नै के आइटम नै के सर जो रसगोल्ला पछरे किछ कारण अछि कि माने काहे कि स्पेसिफिक पाट साड़ी तो हमरो कल्चर सेटा बुझिलु रसगोल्ला बदल तो प्रभु आउ भी किछ आनी परिबे छेनापोड़ आनी परिबे छेनापोड़ तो मंदिर रे भोग जे पोड़ा जिंसटा भोग हुए नै आ रसगोल्ला कहीं मे भी जगन्नाथ मिठा के भगवान सी तो पोड़ पिठा खाती माँ को रसगोल्ला कहीं आनती मे भी लक्ष्मी को पसंद थाई पर सीक्रेट जो अन्य राज्यर लोक माने कहती जे रसगोल्ला तांकर ये गोटे हुए ना रसगोल्ला ओडिसा रो ना बेंगल रो जगन्नाथ आदि जमानु रछन्ते आपनकर से स्टेट तो किछि वर्ष हबो हेछि तो आपण केमति क्लेम करे सेटा निज निज ये भीतर कथा आमे ताले गर्व रे कहबो रसगोल्ला हमर ठाकुरंकर सर ब्रह्म कोन जदि मु माने भूल प्रोनाउंस करू थाए माने मोर एठी उद्देश्य नुहे माने प्रभु को किछि माने खराब फील करेबो मु मो हिसाब रे कहूची
से ब्रह्म जिनसटा कौन दारू विग्रह भितर जो ब्रह्मटा रही थे आमे शुणिचु कि से नेक्स्ट पुणी 19 इयर्स कि 16 इयर्स जेबे भी नवकलेवर पड़े से हेबा पर्यंत सेमती ही सतेज थांती से जिनसटा कौन माने हमर ओडिया संस्कृति को नहीं कि से कौन कुहे देखो ब्रह्म कौन ब्रह्म तो आम समस्त भितर अच्छा ब्रह्म हला ब्रह्म ब्रह्म हला 33 कोटी देवादेवी और 56 कोटी प्राणी को नहीं कि ब्रह्म अच्छा समस्त आम समस्त भितर ब्रह्म अच्छी अच्छा किंतु जगन्नाथ भितर परम ब्रह्म से जगन्नाथ कहू परम ब्रह्म तांको भितर सेही परम ब्रह्म अच्छी जोटा कि माने तार एते तेज एते सतेज जेतु कि आमे जो आपण सुनितंती कि आमे ब्रह्म परिवर्तन बेले आखिरे बांधी कि हातरे निया जाए काहे कि कह जाए ठेंगना सेटे एते पावरफुल कि ताको ना खाली आखिरे ना नग्न हातरे फील करियो ना देखियो ना हातरे फील करियो अच्छा सेही पेंगी सेही प्रथाटा अछि जे आखिरे बांधी कि हातरे ई धरि कि ब्रह्म परिवर्तन करा जाए ब्रह्म पावर ता आमे केमती जानिलु यदि आपण स्वयं गोटे सकाळे तुलसी माळ कि गोटे माळटे भगवान को आपण घर भगवान को भी देइथेबे आज्ञा संध्या बेलू से सुखी की मौली जाए जगन्नाथ मंदिर देवे एबे आपण जो राति रे जो पिंधुचंती माळ दिन सकाळ गुंथा किंतु ता पर दिन पर्यंत सतेज केमती रहउची सेटा हला गोटे आ गोटे नवकळर बेले प्रत्येक नवकळर हैला बेले परिवर्तन बेले आमे ब्रह्म पदार्थ माने हमर बड़ वैदिष्ट माने जेतले ब्रह्म परिवर्तन करନ୍ତି सेतले ब्रह्मଙ୍କ ऊपर चंदन तुलसी फूल अर्पण करନ୍ତି अच्छा आ 19 वर्ष पर जेतबेले से ब्रह्म परिवर्तन बेले सेही चंदन सेही फूल और तुलसी एग्जैक्टली सेम सतेज थाए तो तार महत्व जानिबते ब्रह्म कौन 19 वर्ष काल बंद भितरे बिना पवन बिना एरे जदि गोटे फूल तुलसी सतेज रोचे तार महत्व कौन तार पावर कौन अपन निजे फील करि परिबे जे सेटा केते पावरफुल दिनस सेटा जो कहंतिनी जो एक्सचेंज करा जाय से प्रोसेस ता माने कोन एक्सचेंज माने कोन माने सेटा प्रभुंकर से जो दारूटा ता भितरे रखा जाय थाए केमती ना सेटा एग्जैक्टली कोन आमे परिवर्तन पुराना विग्रह रु ब्रह्म पदार्थ आम वैदिष्ट मन ब्रह्म पदार्थ पुराना विग्रह रु नुआ विग्रह को ट्रांसफर करती तापरे भगवान को पाताली करा जाए पुराना ये को नेकी विग्रह को नेकी आम पाताली कोइली वैकुंठ रे पाताली से अनुभवटा केमती का अनुभव निज लोक जेंति आपण घर व्यक्ति कि निज कुटुंबर व्यक्ति जदि जहाँ सहित आप एत वर्ष बीते चलीगला पर जो शोक जो दुखटा थाए से भी आम तो बेसी रही आम जो दियों को कोड़े की मुंडिया मरु पहंडी करू कोड़े कुंडे काटे जो जो जिनसा आम आप देखी थे पहंडी बेले आम केमती दियों हाथ भितर काख भितर पशिकी पहंडी करू तो दुख बहुत लगे दुख तो बहुत लगे कि 19 वर्ष पर्यंत यही दियों सहित आम चली आसुलु आज से दियो माने गैप टा न थाए बेसी हां ट्रांजिशन दा से जण को विदाय देला आउ जण को स्वागत करिया पे कि से भी हां खुशी सेटा गोटे सांत्वना मूलक आम पे थाए कि चलो जणे जाउचन माने आउ जणे आसुचन सेटा आपण जानते नवकल बेले पाताली कला पर आमे दैतापति माने आमे जेंति आपण घरे जणे मरिला पर चलियला पर जेहेतु आपण 10 क्रिया पालन करते आमे दैतापति माने 10 तुठ करू नंदा हो ये आगे दान करू केश दान करू 11 श्राद्ध हुए सर केश दान पछरे किछि कारण अछि माने हमर ओडिया कल्चर एटा अछि कि जे के भी घरे नंदा होटा अछि केश दान कहीं आपण तांको पे मु जति जाना आपण तांको पे कि दान करूछन तांकर पत्थर को इजी करेबो को अच्छा से गोटे केश दान बोली कह जाए तो
ସେଇ ଜିନିଷଟା ଆମେ ଦୈତାପତି ପରିବାର ମାନେ ଆମେ ପୁରା ଯେମିତି ଜଣଙ୍କର 11-10 ଖଟିବାଠୁ 11ରେ ଖାଇବା ଦେବାଠୁ ଆପଣ ନବକଳେବରରେ 11 ଦିନ ଲୋକଙ୍କୁ ପୁରା ଫ୍ରି ବହୁତ ଖାଇବା ପିଇବା ହୁଏ ମନ୍ଦିର ଭିତରେ ସେଇଟା ବି ଦେଖିତେ ସେଇ ଲାଇନ ବି ପାୱାର କଟ ହୁଏ ମାନେ ଆମେ ଶୁଣିଛୁ ସେଇ ଏକ୍ସାକ୍ଟ ଟାଇମ ରେ ଯେତେବେଳେ ଆପଣ ବ୍ରହ୍ମ ପରିବର୍ତ୍ତନ କରୁଛନ୍ତି ଆଜ୍ଞା ବ୍ରହ୍ମ ପରିବର୍ତ୍ତନ ବେଳେ ଟୋଟାଲ ଏଣ୍ଟାयर ସିଟିର ଇଏ ପାୱାର କଟ୍ ହୁଏ କାହିଁକି ନା ଓନ୍ଲି ଆପଣ ଅଣସର ପିଣ୍ଡି ଯେହେତୁ ଅଣସର ଘର ଯୋଉଟା କୁହାଯାଏ ଏବେ ବି ବିୟଣ୍ଡ ଯୋଉ 15 ଦିନ ତା ଭିତରେ ରୁହନ୍ତି ଅଣସର ପିଣ୍ଡିରେ ଆମେ ଯୋଉ ଟାଇମରେ ଆମେ ସେବା କରୁ ଦୈତାପତି ମାନେ ସେବା କରନ୍ତି ସେଠି କରେଣ୍ଟରେ ଲାଇଟ୍ ଲାଗେନି କି ନା ଫ୍ୟାନ୍ ଲାଗେ ଦେଖନ୍ତୁ ଶ୍ରୀମନ୍ଦିରକୁ କରେଣ୍ଟ ଆସିଲା କେବେ 1961 ପାଖାପାଖି ହବ କରେଣ୍ଟ ଆସିଲା ଆଗରୁ ଦିଅଙ୍କ ମନ୍ଦିରରେ ହେଇନଥିଲା ତ ଯେହେତୁ ସେଇ ପ୍ରଥାଟା ଅଛି ସେଇ ପ୍ରଥା ଚାଲି ଆସିଛି ଯଦି ଆପଣଙ୍କ ଦେହ ଖରାପ ଅଛି ଆପଣ ବ୍ରାଇଟ ଲାଇଟରେ ପଡିବେ ଅବଭିୟସଲି ସେଟା ଅନକମ୍ଫର୍ଟେବଲ ଲାଗିବ ଇରିଟେଟିଂ ଲାଗିବ ତ ସେଇ ଦୀପରେ ଭଗବାନ ସେଇଠି ବସନ୍ତି ସେଇ ଦୀପରେ ହିଁ ଆମେ ତାଙ୍କର ସବୁ ସେବା କରୁ ଅଣସର ପିଣ୍ଡି ଭିତରେ ସେମିତି ଗଲେ ଆପଣ ଆମେ ଯୋଉ ନବକଳେବର ବେଳେ ଏବେ ଆମେ ଯାଉଛୁ ଦାରୁ ସଂଗ୍ରହ କରିବା ଦାରୁ ଖୋଜିବାକୁ ଆମେ ଖାଲି ପାଦରେ ଚାଲି ଚାଲି ଯାଉ ସେତେବେଳେ ଖାଲି ପାଦରେ ଯାଆନ୍ତି ନିର୍ଜଳ ରୁହନ୍ତି ପ୍ଲସ ଚୁପ୍ ବି ରୁହନ୍ତି ମୌନ ରୁହନ୍ତି କିଛି କୁହନ୍ତିନି ନିର୍ଜଳ କାହିଁକି ରୁହନ୍ତି ଯେହେତୁ ଆମେ ଦାରୁ ଗଛ ଠାବ ହେଲା ପରେ ତାକୁ ମାନେ ଆମେ ହୁମ ଷ୍ଟାର୍ଟ ହୁଏ 2 ଦିନ ପର୍ଯ୍ୟନ୍ତ ଆମେ ନିର୍ଜଳ ରହୁ ଯେ ଗଛ ହଣା ହବା ଆରମ୍ଭ ହବାଠୁ ଗଛ ପଡିବା ପର୍ଯ୍ୟନ୍ତ ହୁମ ଚାଲିଥାଏ ଆମେ ନିର୍ଜଳରେ ରହୁ ଆଉ ହୁମ ପାଖରେ ବସିଥାଉ ମୋଷ୍ଟ ଅଫ ଦ ଟାଇମ ହୁମ ପାଖରେ ଦେହଙ୍କର ଜଣା କରି ଚାଲିଥାଉ କି ଜଲ୍ଦି ହେଇକି ଆମେ ଯେହେତୁ ଜଗନ୍ନାଥଙ୍କ କାମଟା ଜଲ୍ଦି ସୁରୁଖୁରୁରେ ହେଇଯାଉ ତ ଜଗନ୍ନାଥ ମାନେ ଯେହେତୁ ଗଛ ପଡିଲା ପରେ ହିଁ ଆମେ ମାନେ ଜଳ ଗ୍ରହଣ କରୁ ସାର୍ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ ମାନେ ଅନ୍ ବିହାଫ ଅଫ ଦି ଅଡିଏନ୍ସ ଆମ ସଂସ୍କୃତିରେ ସବୁବେଳେ ଭାବନ୍ତି କି ମାନେ ପୁଅଟା ହବାଟା ହଉଛି ଗୋଟେ ବ୍ଲେସିଂ ଝିଅଟା ହବା ମାନେ ପୂର୍ବ ଜନ୍ମରେ କିଛି ତ ଗୋଟେ ରହିଥିବ ମାନେ କର୍ମଫଳ ଯୋଉଥିପାଇଁ କି ପୁଅଟା ହଉନି ମାନେ ପୁଅଟା ହେଲା ମାନେ କର୍ମ ଭଲ ଅଛି ଝିଅଟା ହେଲା ମାନେ କର୍ମ ହିଁ ଭଲ ନାହିଁ କେତେ ଦୂର ଜଗନ୍ନାଥ ସଂସ୍କୃତି ଏଟାକୁ ଜଷ୍ଟିଫାଇ କରେ ଦେଖନ୍ତୁ ଆପଣ ଯଦି ଖାଲି ପୁଅ ଖୋଜିବେ ଯଦି ଝିଅ ପାଇବେନି ପୁଅ ଜନ୍ମ କୋଉଠୁ ହବ ସେଇ ଗୋଟେ ଝିଅଙ୍କଠୁ ହିଁ ତ ଜନ୍ମ ହବ ନିହାତି ଭଗବାନ ସେମିତି ସମସ୍ତଙ୍କୁ ଇକ୍ୱାଲ ଇଏରେ ଜନ୍ମ କରି ଆସିଛନ୍ତି ଏବେ ଦେଖିବାକୁ ଗଲେ ଏବେ ମ୍ୟାକ୍ସିମମ୍ ମୁଁ ଦେଖିବାକୁ ଗଲା ଭିତରେ ଏବେ ମ୍ୟାକ୍ସିମମ୍ ଝିଅ ହିଁ ଜନ୍ମ ହଉଛନ୍ତି ସେଇଟା ବାଲାନ୍ସ ସେଇ ପ୍ରଭୁ ହିଁ କରୁଛନ୍ତି ଆମେ ଚାହିଁବା ନ ଚାହିଁବା ସହିତ କିଛି ଦେଖନ୍ତୁ ମନ୍ଦିରରେ ଭୋଗ ମହାପ୍ରସାଦ କଥା ଆପଣ ଯଦି ମା ବିମଳାଙ୍କୁ ଅର୍ପଣ ହେଲା ପରେ ହିଁ ସେଇଟା ମହାପ୍ରସାଦ ହୁଏ ସେଠି କାହିଁକି ଏଠି ଜେଣ୍ଡର ଇକ୍ୱାଲିଟିର ଆସେ ମହାପ୍ରଭୁଙ୍କୁ ଭୋଗ ହେଲା ଯେହେତୁ ମା ବିମଳା ମନ୍ଦିରର ଇଷ୍ଟ ଯେହେତୁ ସିଏ ବଳଭଦ୍ର ତାଙ୍କ ବଡ ଭାଇଙ୍କର ଧର୍ମ ସହ ଅର୍ଦ୍ଧାଙ୍ଗିନୀ ସିଏ ହେଲା ଦେଉଳର ମୁଖ୍ୟ ଦେଉଳ ତାଙ୍କୁ ହିଁ ଭୋଗ ସମର୍ପଣ ହେଇସାରିଲା ପରେ ମହାପ୍ରସାଦ ହୁଏ ଏଠି ଜେଣ୍ଡର ଭଗବାନ ବି ଏଠି ଜେଣ୍ଡର ଇକ୍ୱାଲିଟି ଯେହେତୁ ମାନେ ଲେଡିଜ କୁ ସେତିକି ସମ୍ମାନ ବି ଦିଆଗଲା ପରେ ହିଁ ତାଙ୍କ ପ୍ରସାଦର ତାଙ୍କ ଭୋଗର ସେତିକି ପ୍ରାଧାନ୍ୟତା ବଢିବ ଡେଫିନେଟଲି ଜଗନ୍ନାଥଙ୍କ କଲଚର କି ଜଗନ୍ନାଥଙ୍କ ଇଏରେ ଭେଦଭାବ କିଛି ନାହିଁ ସବୁ ଭେଦଭାବ ମାନେ ମନୁଷ୍ୟ ସମାଜ ହିଁ ଏଟାକୁ କରିଛି ଏମିତିକା ମାନେ ଠାକୁର କୋଉଠି କିଛି ଲେଖି ନାହାନ୍ତି କି ମାନେ ପୁଅ ହେଇଗଲେ ବହୁତ ଭାଗ୍ୟ ଝିଅ କିନ୍ତୁ ସେଟା ଲୋକ ନିଜେ ବନେଇକି ମାନେ ରଖିଦେଇଛନ୍ତି ଆପଣଙ୍କୁ ବହୁତ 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 ଧନ୍ୟବାଦ ମୋର ନିଜ ବିହାଫରୁ ଏବଂ ଅଡିଏନ୍ସଙ୍କ ବିହାଫରୁ କି ଆପଣ ସମୟ ଦେଇପାରିଲେ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ରହସ୍ୟ ଯୋଉଟା କି ଲୋକ ଜାଣିନଥିବେ ଜାଣିପାରିଲେ ଆଉ ସବୁଠୁ ବଡ କଥା ଏଇଟା ଆପଣ କହିଲେ ଯୋଉଟା କି ଲୋକଙ୍କ ମନରେ ମିଥ୍ ହେଇକି ଅଛି କି ମାନେ having a son is a blessing and having a daughter is a curse जोटा कि आम संस्कृति रे कोठी भी लिखा है नहीं तो आशा करिबी कि आज्ञा कथारू ए शिक्षाटी समस्ते पाइथिबे आगामी एपिसोड रे एमती किछि व्यक्तित्व सहित जोड़ी हेबा पइका आउ किछि जानिबा पइका स्टे ट्यून नमस्कार।